ॐ सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। सृष्टिस्थितिविनाशनं शक्तिभूते सनातनी गुणाश्रये गुणामये नारायणी नमस्तुते। शरणागतनाथ परित्राणं परायणी सर्वशाति हरे देवी नारायणी नमस्तुते। सर्वस्वरूपे मा सर्वेशे सर्वशक्ति समन्विते भयविस्राधिनो देवी दुर्गे देवी नमस्तुते। मंत्रहीनं क्रियाहीनं भक्तिहीनं सुरेश्वरी यत्पूजितं मया देवी परिपूर्णं तदस्तु मे। ଜୟ ଜଗନ୍ନାଥ, ଜୟ ମା ଭବାନୀ। ଆଶ୍ୱିନର ଆଗମନରେ, ଦୁର୍ଗା ପୂଜାର ଆଗମନରେ ମୁଁ ଆୟୁଷ୍ମାନ ମହାପାତ୍ର ଦଶହରା ପର୍ବ ଉପରେ ଏକ ଛୋଟିଆ କବିତାଟିଏ ଲେଖିଥିଲି, ତାକୁ ହିଁ ଆପଣମାନଙ୍କୁ ଆଜି ଶୁଣିବାକୁ ଯାଉଛି। ଯଦି କିଛି ତ୍ରୁଟି ଥିବେ କ୍ଷମା କରିଦେବେ। ଦଶହରା। ଜୟ ମା ମହାମାୟୀ। ଦଶହରା ପର୍ବ। ଆଶ୍ୱିନର ଆଗମନରେ ଝଲସୁଛି ସହରଠୁ ଗାଁ, ଆଶ୍ୱିନର ଆଗମନରେ ଝଲସୁଛି ସହରଠୁ ଗାଁ, କାରଣ ଧରାପୃଷ୍ଠରେ ଅବତରଣ କରୁଛନ୍ତି ଆମ୍ଭରି ଦୁର୍ଗା ମା। ରାଧାଷ୍ଟମୀ ଦିନ ହୋଇଥାଏ ଦେବୀଙ୍କ ଶୟନ, ମୂଳାଷ୍ଟମୀ ଦିନ ହୋଇଥାଏ ଦେବୀ ଉତ୍ଥାପନ। ସେହିଦିନ ହୋଇଥାଏ ଜୟଦୁର୍ଗାଙ୍କ ସହସ୍ର କୁମ୍ଭରେ ସ୍ନାନ, କାରଣ ତାହା ହେଉଛି ଷୋଡ଼ଶ ଉପଚାର ପ୍ରଥମ ଦିନ। ଏହି 16 ଦିନେ ମା ଉଡ୍ଡିୟାନ ପୁରେଶ୍ୱରୀ ବିମଳା ଦେବୀଙ୍କର ହୋଇଥାଏ ବିଭିନ୍ନ ବେଶ। ଏହି ବେଶକୁ ଧାରଣ କରି ମା କରନ୍ତି ପାପୀମାନଙ୍କର ନାଶ। ଉଗ୍ରତାରା ଭୁବନେଶ୍ୱରୀ ଜୟଦୁର୍ଗା ନାରାୟଣୀ ହେଉଛି ମାଙ୍କର ଅନ୍ୟତମ ବେଶ। ଏହି ବେଶ ଦର୍ଶନ କଲେ ହୁଏ ସବୁ ଦୁଃଖର ବିନାଶ। ମହାଳୟରେ ହୋଇଥାଏ ମା ସମଲେଇଙ୍କର ବେଶ ଧବଳମୁଖୀ, ତାଙ୍କୁ ଦେଖିଲେ ଲୋକଙ୍କ ଆଖି ଯାଏ ଲାଖି। ସବୁଠି ଚାଲିଥିବା ବେଳେ ଦୁର୍ଗାଙ୍କ ଆରାଧନା, ଶ୍ରୀକ୍ଷେତ୍ରରେ ହୋଇଥାଏ ଦୁର୍ଗା ମାଧବଙ୍କ ଉପାସନା। ସବୁଠି ପାଳନ ହେଉଥିବା ବେଳେ ଧୁମଧାମରେ ନବରାତ୍ର, ଶ୍ରୀକ୍ଷେତ୍ରରେ ପାଳନ ହୋଇଥାଏ ଶାକ୍ତ ଗୁଣ୍ଡିଚା ଜାତ। ଦୁର୍ଗାଙ୍କ ସହ ମାଧବ ରୁନ୍ଧା ହୋଇ ଯାଆନ୍ତି ନାରାୟଣୀ ମନ୍ଦିର, ସେଠାରେ ରାତ୍ରରେ ହୋଇଥାଏ ମହାପ୍ରଭୁଙ୍କ ବେଶ ବଡ଼ ସିଂହାର। ବମିଖାଲ, ନୟାପାଲି, ଶହୀଦନଗରରେ ହୋଇଥାଏ ଦଶହରା ପାଇଁ ସାଜସଜା, କଟକରେ ଲୋକେ ଉଠାନ୍ତି ଚାନ୍ଦି ମେଢ଼ର ମଜା। ଶ୍ରୀକ୍ଷେତ୍ରରେ ଷଠୀ ଓଷାଠାରୁ ହୁଏ ଗୋସାଣୀ ନିର୍ମାଣ ଆରମ୍ଭ, ଷଷ୍ଠୀ ଦିନ ଆବାହନ ସହ ସ୍ଥାପନା କରାଯାଏ ପୂର୍ଣ୍ଣକୁମ୍ଭ। ଜହ୍ନିଖାଇ, ବାରବାଟୀ, ବନଦୁର୍ଗା ଅଟନ୍ତି ଶ୍ରୀକ୍ଷେତ୍ରର ମୁଖ୍ୟ ଗୋସାଣୀ, ପାପାଙ୍କୁଶା ଏକାଦଶୀ ତିଥିରେ ହୁଏ ତାଙ୍କରି ଭସାଣୀ। ଦଶହରାରେ ମହିଷାମର୍ଦ୍ଦିନୀ କରିଥାନ୍ତି ମହିଷାସୁରର ବିନାଶ, ସମସ୍ତ ଲୋକ ଲାଭ କରିଥାନ୍ତି ମାଙ୍କ ଆଶିଷ। ଉତ୍କଳର ଚର୍ଚ୍ଚିକା, କଟକଚଣ୍ଡୀ, ମଙ୍ଗଳା, ବିରଜା ଓ ମହାମାୟା ପୀଠରେ ହୁଏ ତନ୍ତ୍ର ସାଧନା, ମାଙ୍କ ଆଶୀର୍ବାଦରେ ଭକ୍ତଙ୍କ ପୂର୍ଣ୍ଣ ହୁଏ ମନସ୍କାମନା। ସେହି ମା ଧରିତ୍ରୀ, ସେହି ମା ମୂରତି, ସେହି ମା ଅଲେଖ ସାଇଁ, ତାଙ୍କ ପାଦ ପଦ୍ମେ ଭକ୍ତ ନିତ୍ୟ ପ୍ରଣାମ କରଇ, ନିତ୍ୟ ପ୍ରଣାମ କରଇ। ଜୟ ଜଗନ୍ନାଥ, ଜୟ ମା ଭବାନୀ।